ମୋ ଛୁଆ ମରଣରେ ପଡିଛି ମାନେ ମୁଁ ଆଉ ଝିଅଟା ହେଇ ନାହିଁ ସେ ବାପଟା। ଆରେ ତମେ ମତେ କଣ ମାରିବ? ଚାଲ ସେଠୁ ମତେ ମୋ ପୁଅ ପାଖକୁ ନେଇ ଚାଲ। ଆମ ଘରେ କିଛି ଲାଭ ହବନି। ନନା ଚାହିଁଲେ ସମ୍ପଦ ବଞ୍ଚିଥିବେ, ନହେଲେ ଆରେ ତୁ କିଛି ବୁଝି ପାରୁନା, କିଛି ଶୁଣି ପାରୁନ। ମାଟିକୁ ବିଧା ମାରିଲେ ତୁ ନା ହୁଏ, ହେଲେ ଇଟାକୁ ନୁହଁ। ଅହଙ୍କାର ନିଆଁରେ ଜଳି ଯାଇ ବାପର ଛାତିଟା ଇଟା ହେଇଯାଇଛି। ଏ ସ୍ନେହ ମମତା ବିଧାରେ ସେ ଚୁନା ହବନି। ନନା ନ ଚାହିଁଲେ ସମ୍ପଦ ବଞ୍ଚିବନି ବୋଉ। ହେ ଭଗବାନ, ତାଙ୍କର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ସମ୍ପଦ ମରିଯିବେ। ମରିଯିବେ ସେ। ଶୁଣୁଛ ନା କାଠ ପାଲଟିଗଲ। ବାହାଘର 8 ବର୍ଷ ଯାଏ ପିଲା ହଉନଥିଲା। ଆଉ ଗୋଟେ ବାହା ମୁଁ ସେମାନଙ୍କୁ କହୁଥିଲି କାହିଁକି ଆଉ ବାହା ହେବି, ଦେଖିବ ମୋର ପୁଅ ହବ। ଯୋଉଦିନ ପୁଅ ହେଲା ମତେ ଯେମିତି ଲାଗିଲା ସରକର ସୁଖ ମୋ ହାତରେ ଉଜାଡ଼ି ହେଇ ପଡିଲା। ଏବେ ସିନା ଅଭାବ ନାହିଁ, ସେତେବେଳେ ଘୋର ଅଭାବ। ଏତେ ଅଭାବରେ ଥାଇବି ମୋ ପୁଅଟାରୁ ମୁଁ କିଛି ଗୁଣା କରୁନଥିଲି। ପାଠ ପଢେଇଲି, ବଡ଼ ମଣିଷ କଲି। ସନ୍ଧ୍ୟାବେଳେ ଡ୍ରାମା କରିବାକୁ ବାହାରିଲେ ମୋ ପୁଅ କହେ, ବାପା ମୋ ପାଇଁ କିଣ୍ଡର ଜୟ ଆଣିବ। ଡ୍ରାମା ବାଲା ଯୋଉ ଟିଫିନ ପଇସା ଦିଅନ୍ତି ସେଥିରେ ଟିଫିନ ନ ଖାଇ ମୁଁ ତା ପାଇଁ କିଣ୍ଡର ଜୟ କିଣି ଆଣେ। ଟିକିଏ ବଡ ହେଲା ପରେ କହିଲା, ବୋଉ ବୋଉଲୋ, ମୁଁ ପାଠ ପଢି ବଡ ଚାକିରି କଲେ ଗୋଟେ ମହିନ୍ଦ୍ରା ଥାର ଗାଡି କିଣିବି, ସେଥିରେ ତୋତେ ଆଉ ନନାକୁ ବସେଇ ବୁଲେଇବି, ଯୋଉଥିପାଇଁ ନ ଖାଇ ନ ପିଇ ଆମେ ତାକୁ ଏବେ ପଢେଇଲୁ। ମୁଁ ଖୁଡ଼ି ମାରିକିନା ଏମବିଏ କହ। ବାବା ସେଇଆ। ଦାବି ପାଠ ପଢିଲେ ଦାବି ଚାକିରି କରିବ, ମହିନ୍ଦ୍ରା ଥାର ଗାଡି